ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ 28 ତାରିଖ ପର୍ଯ୍ୟନ୍ତ ବର୍ଷା ସମୁଦ୍ର ଭିତରକୁ ଯିବାକୁ ମନା। ଲଘୁଚାପ କବଳରେ ଶାରଦୀୟ ପୂଜା ବଜାର ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସାବଧାନ। ସେପଟେ ତାଣ୍ଡବ ରଚୁଛି ବାତ୍ୟା ରାଗାସା। ସ୍ଥଳଭାଗ ଛୁଇଁଲା ତାଣ୍ଡବ ରଚିଲା ମହାବାତ୍ୟା ରାଗାସା। ତାଇୱାନରେ 17 ମୃତ। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲଘୁଚାପ ଜନିତ ବର୍ଷା ପବନ ଭିତରେ କଟିଯିବ ଶାରଦୀୟ ପୂଜା ମହଲ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପ୍ରଭାବିତ ହେବାକୁ ଯାଉଛି। ଦୁର୍ଗାପୂଜା ବଜାର ଏକ ପ୍ରକାର ମାନ୍ଦା ପଡ଼ିଯିବ। ଲାଗ ଲାଗ ଦୁଇଟି ଲଘୁଚାପ ଏବେ ବଙ୍ଗୋପସାଗର ଉପରେ ଅଳସ ଭାଙ୍ଗୁଛେ। ତେବେ ଆଗାମୀ 12 ଘଣ୍ଟା ଭିତରେ ଗୋଟିଏ ଲଘୁଚାପ ଘନୀଭୂତ ହେବ, ଆଉ ଗୋଟିଏ ଲଘୁଚାପ ବଳୟ ମୁଣ୍ଡ ଟେକିଛି। ଏହି ଦୁଇଟି ଲଘୁଚାପ ପ୍ରଭାବରେ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ର ଅଞ୍ଚଳ ଅଶାନ୍ତ ରହିବ। ଫଳରେ ସେପ୍ଟେମ୍ବର 26 ଏବଂ 27 ତାରିଖ ପଶ୍ଚିମବଙ୍ଗ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଇଲାକାରେ ତୁହାକୁ ତୁହା ବର୍ଷା ଲାଗି ରହିବ। ଛୋଟ ଆକାରର ବାତ୍ୟା ମଧ୍ୟ ଆଶଙ୍କା କରାଯାଉଛି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ବାଦଲ ଫଟା ବର୍ଷା ହେବାର ଆଶଙ୍କା ରହିଛି। ଉପକୂଳ ଇଲାକାରେ ଘଣ୍ଟାକୁ 40ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ମାଛ ଧରାଳୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ ଆଦି ଉପକୂଳ ପଶ୍ଚିମ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ସେପଟେ ସ୍ଥଳଭାଗ ଛୁଇଁଲା ମହାବାତ୍ୟା ରାଗାସା। ତାଇୱାନରେ 17 ମୃତ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ମହାବାତ୍ୟା ରାଗାସା ଗତ ବୁଧବାର ସନ୍ଧ୍ୟାରେ ଚୀନ ଉପକୂଳ ଛୁଇଁଛି। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ରହିଥିଲା। ଚୀନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସ୍ଥାନୀୟ ସମୟ ଅପରାହ୍ନ 5ଟାରେ ଏହା ଗ୍ୱାଙ୍ଗଡଙ୍ଗ ପ୍ରଦେଶର ହେଲିଂ ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି। ମହାବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ବହିବା ଆରମ୍ଭ କରିଛି। ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟରକୁ ବୃଦ୍ଧି ପାଇବାର ଅନୁମାନ କରାଯାଇଛି। ଚୀନର ଦକ୍ଷିଣ ପୂର୍ବ ଗ୍ୱାଙ୍ଗଡଙ୍ଗ ପ୍ରଦେଶରେ ଏହା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାଇୱାନରେ ଏହା ବ୍ୟାପକ କ୍ଷତି ଘଟାଇଛି। ରାଗାସା ପ୍ରଭାବରେ ତାଇୱାନରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 30 ଜଣ ନିଖୋଜ ହୋଇଛନ୍ତି। ରାଗାସା ସ୍ଥଳଭାଗ ଛୁଇଁବା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦକ୍ଷିଣ ଚୀନରେ 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଲୋକଙ୍କୁ ଘରୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। ବର୍ଷା ଓ ପବନ ସମୟରେ ମାଟି ଅତଡ଼ା ଧସିବା ଆଶଙ୍କା ପରି ଗ୍ୱାଙ୍ଗଡଙ୍ଗ ପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ମହାବାତ୍ୟାର ଲ୍ୟାଣ୍ଡଫଲ୍ ଯୋଗୁଁ ଚୀନର ଝୁହାଇ, ସେନଝେନ୍ ଏବଂ ଗ୍ୱାଙ୍ଗଝୋଉ ସହର ବ୍ୟାପକ ପ୍ରଭାବିତ ହୋଇଛି। ମହାବାତ୍ୟା ଚୀନ ସମେତ ଅନେକ ଦେଶକୁ ପ୍ରଭାବିତ କରିଛି। ତାଇୱାନରେ କ୍ଷତି ଘଟାଇବା ପୂର୍ବରୁ ଏହା ଫିଲିପାଇନ୍ସରେ ମଧ୍ୟ ତାଣ୍ଡବ ରଚିଥିଲା। ଫିଲିପାଇନ୍ସରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଫିଲିପାଇନ୍ସରେ ବିମାନ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାଗାସାକୁ 5 ନମ୍ବର ବାତ୍ୟାର ମାନ୍ୟତା ଦିଆଯାଇଛି। ଏହା ଚଳିତ ବର୍ଷ ବିଶ୍ୱର ସବୁଠାରୁ ବଡ଼ ବାତ୍ୟା ବୋଲି କୁହାଯାଇଛି। ଏହା କିଛି ଦିନ ଧରି ଦକ୍ଷିଣ ଚୀନ ସାଗରକୁ ଅଶାନ୍ତ କରି ରଖିଛି। ଏହାଦ୍ୱାରା ଚୀନ ସମେତ 5ଟି ଦେଶ ପ୍ରଭାବିତ ହୋଇଛନ୍ତି। ଫିଲିପାଇନ୍ସର ଭାଷା ଅନୁଯାୟୀ ରାଗାସାର ଅର୍ଥ ତୀବ୍ର ଗତି। ଚଳିତ ବର୍ଷ ଫିଲିପାଇନ୍ସକୁ ଏହା 14ଟି ବାତ୍ୟା ପ୍ରଭାବିତ କରିସାରିଲାଣି। ଏପଟେ ଓଡ଼ିଶାକୁ ମଧ୍ୟ ଘାରିଛି ବାତ୍ୟା ଭୟ। ଲଘୁଚାପ ପରେ ଲଘୁଚାପ ବାତ୍ୟା ରୂପ ନେବା ନେଇ ଆଶଙ୍କା। ଏପଟେ ବାତ୍ୟା ଆଣିପାରେ ଭୟଙ୍କର ବନ୍ୟା, ଏନେଇ ବଢ଼ୁଛି ଭୟ।